ସ୍ୱାମୀନା ଚକ୍ରଧର ବେହେରା ଭୁବନେଶ୍ୱରର 43 ନମ୍ବର ୱାର୍ଡ଼ର ବାସିନ୍ଦା। ଆଗରୁ ଚାଳ ଘର ଥିଲା, ପାଣି ଗଳୁଥିଲା, ତା ଘରକୁ ଯାଉଥିଲୁ ଭାରି। ଆଉ ଏବେ ଛାତ ଘର ହେଲାଠୁ ଆଉ ପାଣି ପବନ ହେଲାଠୁ ଡର ମାଡ଼ୁନି। ତାପରେ ପାଇଲୁ, ପାଇଖାନା ପାଇଲୁ, ଛାତ ଘର ପାଇଲୁ, ଆରାମସେ ରହିଲୁ। ପିଲାମାନେ ସେତେବେଳେ ଜ୍ୱର ରୋଗ ହେଉଥିଲା, ଆଉ ଥଣ୍ଡା ହେଉଥିଲା, ଆଉ କାମ କରିପାରୁନଥିଲୁ। ଏଇ ଯୋଜନା ପାଇଁକି ସବୁ ସୁବିଧା ପାଇଲୁ, ଆଉ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ଧନ୍ୟବାଦ।